नारी कन्या भगिनी जया जननी नारी ही शक्ति चारिकांथ बाहरे निजर सृजनशील प्रतिभा दक्षता और साहसिकतार आज नारी निज तैयारी करी एक स्वतंत्र परिचय सीजन वन सीजन टूर अपूर्व सफलता पर समाज को बलिष्ठ अवदान दे आसुवा से किसी नारी मानी अर्गसर ए अभियान अर्गस नारी शक्ति अनलिमिटेड सीजन थ्री नारी शक्तिर ए यात्रा रे आपण मानन को सहित आज आमे पहुंची छु प्राकृतिक शोभाराजी परिपूर्ण माटी मयूरभंज रे मयूरभंज अगना अगनी वनस्थ सांग को पहाड़ी झरणार गीत तार भितर लोकनृत्य लोकगीत पुणी हस्तकला जीवन जीवार कला जाए प्रति क्षेत्र में ए माटीर नारी खूब सशक्त हाँ सी शक्तिर अन्य नाम सी अर्गस नारी शक्ति Associate sponsor Odisha State Cooperative Milk Producers Federation Bharosa aur vishwas ra pratik Saurav Sathi Bahi aur Test Papers AMNS India Smarter Steels Brighter Futures Uttar Pradesh Tourism UP nahi dekha to India nahi dekha Ankur Odisha re nirmita khare khare parichita Nalco Odisha ra pragati ra sathi LIC pratikshana apananka sathi re Mahanadi Coal Fields Limited Jindal Panther DMD Rebars नमस्कार नारी शक्ति अनलिमिटेड सीजन 3 रे आमे आज पहुंची छु मयूरभंज जिला बारीपदा शहर रे आपण माने जानती प्रकृति रा अवदान एठी बेस अधिक एठाकार अतीत एवं वर्तमान को नै ए इतिहास गौरवमय मने करे नव ओडिशार निर्माण दिगरे महाराजा श्री रामचंद्र भंजदेव अवदान ए ओडिया जाति केबे भूली पारिबो नाही एही माटीरु आमे पाइछु आम देशर प्रथम नागरिक आमे एठी खोजिबा नारी मानक भितरे थिबा दक्षता प्रतिभा एवं सशक्तिकरणर मार्ग प्रत्येक नारी भितरे असंभव को संभव करि पारिबार दक्षता रहिछि केवल आवश्यकता रहिछि से शक्ति को चिन्हिबार सम्मान देबार एवं प्रोत्साहन जगेबार अर्गस प्रेजेंट्स नारी शक्ति अनलिमिटेड सीजन 3 एसोसिएट स्पॉन्सर ओडिशा स्टेट कोऑपरेटिव मिल्क प्रोड्यूसर फेडरेशन ओमफेड सौरभ साथी बही ओ कॉम्बो टेस्ट पेपर आर्सल मितन लिपन स्टील इंडिया एवं एम्पावरमेंट पार्टनर स्ट्रॉंग वुमेन एसोसिएशन फॉर रिफॉर्मेशन स्वरर एही महामंच को आज आम सहित निमंत्रित अतिथि भाव में रही पद्मश्री दमयंती बेश्रा मैडम महाराणी रश्मि राज्यलक्ष्मी भंजदेव सांसद ममता महंत डाक्टर मीता मिश्र परिवेश प्रेमी संयुक्ता बासा मैडम समाजसेवी चंदना दास मैडम समस्त को अनुरोध करी दीप प्रज्वलन करवा तापर कार्यक्रम आगक नवा दुर्भुज जगन्नाथ कंठ शोभित कौस्तव पद्मनाभ वेद गर्भ चंद्र सूर्य विलकला आज आलोचनार प्रसंग रही ओडिशा रे महिला सशक्तिकरण आह्वान एवं आग को बढ़िबार एक उपाय प्रथमे आरंभ करी दमयंती मैडम को ठारू मैडम जने अध्यापिका जने लेखिका भावरे आदिवासी बहुल मयूरभंज महिला मानको आपण बेस पाखरु देखिथिबे आग को बढ़िबा दिगरे सेमानकर कोन निर्दिष्ट समस्या रहे बोली आपण भावुछंती एही कार्यक्रमटी अत्यंत स्वागत योग्य निश्चित भावरे नारी मानको पई एहा प्रेरणादायी हेब कारण नारी शक्ति नारी केवल शक्ति मयी नुहे सी सकल शक्तिर सी आधार
କହିବାକୁ ଗଲେ ସିଏ ସୂର୍ଯ୍ୟ ପରି ତେଜମୟୀ ଏବଂ ଚନ୍ଦ୍ର ପରି ଶୀତଳ, ଜଳ ପରି ସିଏ ଜୀବନଦାତ୍ରୀ ଏବଂ ଆକାଶ ପରି ସିଏ ଅସୀମ, ଧରିତ୍ରୀ ପରି ସହନଶୀଳା ଏଇ ନାରୀ ଜାୟା ଜନନୀ ଭଗିନୀ ପତ୍ନୀ ସବୁ କ୍ଷେତ୍ରରେ ତାର କାର୍ଯ୍ୟକୁ ସିଏ ସୁଚାରୁ ରୂପେ ପରିଚାଳନା କରୁଛି। ବାଧକ କିଛି ନାହିଁ, ଯଦି ନିଜ ଭିତରେ ଇଚ୍ଛା ଶକ୍ତି ରହିଛି ସେଇ ଇଚ୍ଛା ଶକ୍ତିକୁ ପ୍ରକାଶ କରିବା ପାଇଁ ନିଜର ଯେଉଁ ଲକ୍ଷ୍ୟ ରହିଛି, ନିଜର ଯେଉଁ ଅଭିଳାଷ ରହିଛି ତାକୁ ପୂରଣ କରିବା ପାଇଁ ହେଲେ ନିଜେ ହିଁ ଆଗକୁ ଆସିବା ପାଇଁ ପଡ଼ିବ। ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ବିଭିନ୍ନ ଫାଉଣ୍ଡେସନରେ ଯୋଡ଼ି ହୋଇ ରହିଛନ୍ତି, ଆପଣ ମହାରାଣୀ, ଲୋକ ଆପଣଙ୍କୁ ପାଖରୁ ଦେଖୁଥିବେ, ଉତ୍ସୁକତା ଅନେକ ବଢ଼ୁଥିବ, କିନ୍ତୁ ଜଣେ ସାଧାରଣ ପରିବାରର ମହିଳା ହୁଅନ୍ତୁ କିମ୍ବା ମହାରାଣୀ ହୁଅନ୍ତୁ, ଜଣେ ତାର ଜୀବନଶୈଳୀ ହେଉ, କାର୍ଯ୍ୟ କରିବାର ଦକ୍ଷତା ହେଉ, ବିଭିନ୍ନ ଫାଉଣ୍ଡେସନରେ ଆପଣ ଯୋଡ଼ି ହୋଇଛନ୍ତି, ସମସ୍ୟା କେମିତି ଆସେ ମ୍ୟାଡ଼ାମ, ଆଉ ଆପଣ ଜଣେ ମହିଳା ହିସାବରେ ସମାଧାନ କରିବାର ମାର୍ଗ କେମିତି ଦେଖନ୍ତି? ଭଲ ଲାଗିଲା ଏତେ ଝିଅମାନେ ଏଠି ବସିଛନ୍, ଅର୍ ଆଇ ଫିଲ୍ କି ଯେତେ ବି ଝିଅମାନେ ଅଛନ୍ ସେମାନେ ଉପରେ ଟିକେ ଦାୟିତ୍ୱ ବେଶୀ ରୁହେ। ଟୁଡେ ୱେନ୍ ୟୁ ଏଡୁକେଟ୍ ଅ ଗର୍ଲ ଚାଇଲ୍ଡ, ସି ଇଜ୍ ଏଡୁକେଟିଙ୍ଗ ଅ ସୋସାଇଟି, ମାନେ କାଲି ତାର ବାହା ହେବ ସେ ଛୁଆ ପିଲାକୁ ବି ଶିଖାଇ ପାରିବ। ସୋ ଆଇ ଥିଙ୍କ୍ ଇଟ୍ ଇଜ୍ ଖୁବ୍ ଜରୁରୀ ଅଛି ଆମକୁ କି ଆମର ଝିଅ ପିଲାମାନଙ୍କୁ ବେଶୀ ପ୍ରୋତ୍ସାହନ ଦେବା ପାଇଁ, ବେଶୀ ସପୋର୍ଟ କରିବା ପାଇଁ। କେନେ ପ୍ରାୟ ପ୍ୟାରେଣ୍ଟସ୍ ମାନେ ଭାବୁନ୍ କି ନାଇଁ ପୁଅ ପିଲାକୁ ପଠାଇ ପାଠ ପଢ଼ାଇ ଦେନେ ସେ ଆମକୁ ପରେ ଦେଖିବ, ଝିଅମାନେ ତ ଅଲଗା ଘରକୁ ଚାଲିଯିବେ ସେମାନଙ୍କୁ ପାଠ ପଢ଼ାଇବାର ଦରକାର ନାହିଁ। କିନ୍ତୁ ଆଇ ଫିଲ୍ ଆଇ ମାଇ ସେଲ୍ଫ ହ୍ୟାଭ୍ ଥ୍ରୀ ଡଟର୍ସ, ତୋ ଆଇ ଫିଲ୍ ଗର୍ଲ ଚିଲଡ୍ରେନ୍ ଉପରେ ଆମକୁ ବେଶୀ ସପୋର୍ଟ ଦେବାର କଥା, ପ୍ରୋତ୍ସାହନ ଦେବାର କଥା। ସୋ ଫର୍ ଆଟଲିଷ୍ଟ ମୟୂରଭଞ୍ଜ ମାଟି, ଯେଉଁଟାକି ମା କିଚକେଶ୍ୱରୀ ମାଆକୁ ମାଟି, ଆଇ ଥିଙ୍କ୍ ମାଆକୁ ଅସୀମ କୃପା ଗର୍ଲସ ଉପରେ ଅଛନ୍, ଅର୍ ଆମକୁ ଚେଷ୍ଟା କରିବାର କଥା କି ଅର୍ ଗର୍ଲସ ମାନଙ୍କୁ ଆଗେଇ କରି ମୟୂରଭଞ୍ଜଙ୍କ ନାମଟା ସେମାନେ ଆଗକୁ ନେଇଯିବେ। ଧନ୍ୟବାଦ ମ୍ୟାଡ଼ାମ। ମମତା ମହାନ୍ତ ଅଛନ୍ତି ଆମ ସହିତ। ସାଧାରଣ ମହିଳାଙ୍କ କ୍ଷେତ୍ରରେ କ'ଣ ଏବେ ସମସ୍ୟା ରହିଯାଇଛି ଯାହାକୁ ସମାଧାନ କରିବା ପାଇଁ, ଏବଂ ଦ୍ୱିତୀୟ ପ୍ରଶ୍ନ, କୁର୍ମୀ ସମାଜ ପାଇଁ ଆପଣ କେମିତି ହକ୍ର ସହିତ ଲଢ଼େଇ କରନ୍ତି? ଯେଉଁ 20 ବର୍ଷ ଆଗରୁ ଯେଉଁ ନାରୀ ଥିଲେ ମହିଳାଟିଏ, ବର୍ତ୍ତମାନ ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ନିଶ୍ଚିତ ଭାବରେ ଆଗେଇଛନ୍ତି। ମୁଁ ତ କହିବି ଯେ କି ଆଜି ଯେଉଁ ଆମେ ମହିଳାମାନେ ବସିଛୁ, ସମସ୍ତେ ଜଣେ ଜଣେ ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେ ଯଦି ନିଜେ ସଚେତନ ହେବା, ନିଜେ ନାରୀ ସମାଜକୁ ସଚେତନ କରାଇବା, ନିଶ୍ଚିତ ଭାବରେ ନାରୀ ସମାଜ ବହୁତ ଆଗକୁ ଯିବ ଏବଂ ତାର ସମାଜରେ କେମିତି ତାର ପରିଚୟ ସୃଷ୍ଟି କରିପାରିବ ଏବଂ ଦେଶ ରାଜ୍ୟ ଜିଲ୍ଲା ଗଠନ କରିବାରେ ସହାୟକ ହେବ। ଆମ ସହିତ ଅଛନ୍ତି ଡାକ୍ତର ମିତା ମିଶ୍ର। ମ୍ୟାଡ଼ାମ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି ଯେ ଆମ ସମସ୍ତଙ୍କୁ ଏଠି ଏକତ୍ରିତ କରିଛନ୍ତି, ଯାହା ଆମ ପାଇଁ ବି ଏକ ସୌଭାଗ୍ୟର ବିଷୟ। ମୁଁ କ୍ଲାସ୍ 8 ପଢ଼ିଲାବେଳେ ମୋ ବାପା ଏକ୍ସପାୟାର କରିଗଲେ, ତ ମୋ ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଡାକ୍ତର ହୁଏ। ସେ ଗୋଟେ ଲାଇନ୍ ମୋ ମନରେ ବହୁତ ଗଭୀର ମାନେ ରେଖାପାତ କରିଥିଲା, ମୁଁ ଡିସାଇଡ଼ କରିଥିଲି ଯେ ମୁଁ ଡାକ୍ତର ହେବି। ସେତେବେଳେ ଗାଁର ଅନ୍ୟମାନେ ସବୁ ଆସି କହିଥିଲେ ସେ ପାରିବନି, ଝିଅକୁ କାହିଁ ଡାକ୍ତର ପଢ଼େଇବୁ, ଏଯାଏଁ ବି ଏଇ ପୁରୁଷ ପ୍ରଧାନ ସମାଜରେ ଆମ ସମସ୍ତଙ୍କର ଧାରଣା ଅଛି ଯେ ଝିଅମାନେ କିଛି ପାରିବେନି, ସେମାନେ ଖାଲି ଘର ଚଳେଇ ପାରିବେ, ଘର ସଂସାର କରିପାରିବେ। କିନ୍ତୁ ମୁଁ ଏଠି କହିବି, ପ୍ରତି ନାରୀ ହେଉଛି ଶକ୍ତିର ଉତ୍ସ, ତେଣୁ ଆମ ସମସ୍ତଙ୍କୁ ସେ ଶକ୍ତିକୁ ଚିହ୍ନିବାକୁ ହେବ, ଆମ ସମସ୍ତଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ହେବ, ଆମେ କାହାଠାରୁ କମ୍ ନୁହଁ। ଆଖିରେ ଆଖି ସ୍ୱପ୍ନ ଦେଖିଲେ ମହିଳାମାନେ ନିଶ୍ଚିତ ଭାବେ ଆଗକୁ ଯାଇପାରିବେ। ଆମ ସହିତ ଅଛନ୍ତି ମ୍ୟାଡ଼ାମ ସଂଯୁକ୍ତା ବାସା। ମ୍ୟାଡ଼ାମ, ଆପଣଙ୍କ କ୍ଷେତ୍ରରେ ଯଦି କହିବି ଯେ ଅବୈତନିକ ହେଲେ ମଧ୍ୟ ଆପଣ ଜଣେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାବରେ କାମ କରୁଛନ୍ତି, ଇଏ ଆଡ଼ଭେଞ୍ଚର କାମ ନିଶ୍ଚୟ ଭାବରେ, ଏ କାମ କଲାବେଳେ ଡର ଲାଗେ, ମନରେ ସଂଶୟ ଅନୁଭବ ହୁଏ, ନା ପ୍ରେରଣା ଆପଣ ଘରୁ ପାଇଯାଇଥିଲେ ଯା ଝିଅ ଏ କାମ କର ବୋଲି? ମୁଁ ବହୁତ ଡରକୁଳା ଥିଲି, ମୁଁ ଘରୁ ବାହାରେ କେବଳ କଲେଜ ଯାଏ, ଆଉ ମାସରେ ଗୋଟେ ସୋମବାର ମୁଁ ଶିବ ମନ୍ଦିର ଯିବି, ସେତିକି ମୋର କାମ ଥିଲା। ମୁଁ କେବେ ଗାଁର ସୋସିଆଲ ଫଙ୍କସନରେ ମୁଁ କେବେ ଯାଏନି, ଇନଭଲ୍ଭ ପାର୍ଟିସିପେଟ କରେନି, କେଉଁଥିରେ ଯାଏନି, କାରଣ ମୁଁ ଛୋଟବେଳୁ ଟିକେ ସ୍ପିରିଚୁଆଲ, ଯଦି କେଉଁ ବ୍ରାହ୍ମଣ ଆସିଲେ କେଉଁଠି କ'ଣ ହେଲେ ସେଗୁଡ଼ା ଆଟେଣ୍ଡ କରିବି, ବଟ୍ ମୁଁ ଯାଏନି।
କିନ୍ତୁ ମନ ଭିତରେ ମୁଁ ବହୁତ ସେଲ୍ଫ ଟକ୍ କରେ ଆଉ ଗୋଟେ କିଛି ସ୍ୱପ୍ନ ଦେଖୁଥିଲି ମୁଁ କିଛି ଗୋଟେ କରିବି କ'ଣ କରିବି ମୋତେ ଜଣା ନାହିଁ କିନ୍ତୁ କରିବି ତ ଇନ୍ ଦ ମେନ୍ ଟାଇମ୍ ମୁଁ ଯେତେବେଳେ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ପଢ଼ୁଥିଲି ମୋ ଭାଇ ଜଣେ ସିଭିଲ୍ ଇଞ୍ଜିନିୟର୍ ଥିଲେ ଦୁଆସୁଡ଼ି ଘାଟିରେ ତାଙ୍କର ପୋଷ୍ଟିଂ ହେବାର ବରଗଡ଼ରେ ମାସେ ଭିତରେ ତାଙ୍କର ଆକ୍ସିଡେଣ୍ଟ ହେଲା ସେ ଗୋଟେ ମାସର ସାଲାରି ବି ନେଇନାହାନ୍ତି ମୁଁ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ପଢ଼ୁଥିଲି ତ ମୋ ମନ ଭିତରେ ମୋ ଭାଇଙ୍କର ଯେତେବେଳେ ଡେଡ଼୍ ବଡ଼ି ଯାଇଛି ଶ୍ମଶାନକୁ ମୁଁ ଡାଏରୀରେ ଲେଖୁଛି ମାନେ ମୁଁ ପାଗଳ ଭଳିଆ ଲେଖିଛି ମୋ ଭାଇଙ୍କର ଅଧୁରା ସ୍ୱପ୍ନକୁ ମୁଁ କ'ଣ ପୂରଣ କରିବି ତ ମୁଁ ଲେଖିବା ଭିତରେ ମୁଁ ଗୋଟେ ଏମିତି ମଜିଗଲି ଗୋଟେ ଜିଦ୍ ହେଲା ମୁଁ କରିବି କିନ୍ତୁ ଏପଟେ ମୁଁ ବହୁତ ନର୍ଭସ୍ କାରଣ ମ୍ୟାଡ଼ାମ୍ କହିଲେ ଆଡ଼ଭେଞ୍ଚର୍ କାମ କରିବା ପୂର୍ବରୁ ମୁଁ ଘରୁ ତ ବାହାରି ପାରିନି ନା ଦାଣ୍ଡ ଗାଁ ତ ବାହାରି ପାରିନି ମୁଁ କାମ କରିବି କ'ଣ ତ ମୋ ଭାଇଙ୍କର ସେ ଯେଉଁ ଡେଥ୍ ହୋଇଗଲା ଆକ୍ସିଡେଣ୍ଟରେ ହୁଏତ ସେଇଟା ମୋତେ ଗୋଟେ ଚ୍ୟାଲେଞ୍ଜ ନେଇଗଲା ମୋର ଜୀବନର ମୋଡ଼ ବଦଳାଇଗଲା ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ପୁରା ଆଲୋଚନାର ପ୍ରସଙ୍ଗରେ ଯେତେବେଳେ ଆମେ ବିଭିନ୍ନ ମହିଳା ସଶକ୍ତିକରଣର କଥା କହୁଥିଲେ ମହିଳା ସଶକ୍ତିକରଣ ଏବଂ ସ୍ୱର ଫାଉଣ୍ଡେସନ୍ ଯାହା ରହିଛି ରାଜ୍ୟ ଏବଂ ଦେଶର ଅଗ୍ରଣୀ ଫାଉଣ୍ଡେସନ୍ ତା'ର ମୁଖ୍ୟ ଆମ ସହିତ ଚନ୍ଦନା ଦାସ ମ୍ୟାଡ଼ାମ୍ ଅଛନ୍ତି ମହିଳାର ସ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି ନା ପ୍ରୋତ୍ସାହନ ଏବଂ ପ୍ରତିଭାକୁ ଆଗକୁ ଆଣିବାର କେହି ଜଣେ ତାକୁ ବାଟ ଦେଖାଇବାର ଆବଶ୍ୟକତା ଅଛି ମୁଁ ଆଜି ଏଇ ବାରିପଦାରେ ଜଣେଙ୍କ ଘରକୁ ଯାଇଥିଲି ପରିଚିତ ଘରକୁ ଯାଇଥିଲି ତାଙ୍କ ଶାଶୁ ମୋତେ କହିଲେ ଯେ ମୋ ବହୁ ବହୁତ ଭଲ ବହୁତ ପ୍ରଶଂସା ବି କଲେ ମୋତେ ବହୁତ ଭଲ ଲାଗିଲା ଯେ ଜଣେ ଶାଶୁ ମହିଳା ଆମେ କହୁଛୁ ମହିଳାଙ୍କୁ ପ୍ରଶଂସା କରୁଛନ୍ତି ମୁଁ ବହୁତ ଖୁସି ବି ହେଲି କିନ୍ତୁ ତାଙ୍କର ବହୁତ କ୍ୱାଲିଫିକେସନ୍ ଅଛି ସେ ଟପର୍ ବି ହୋଇଥିଲେ ତାଙ୍କ ପାଖରେ ବହୁତ ସାର୍ଟିଫିକେଟ୍ ହେଇଛି ଅଛି କିନ୍ତୁ ସେ ଘରେ ବସିଥିଲେ କିନ୍ତୁ ତାଙ୍କୁ ପୁଣି ପ୍ରୋତ୍ସାହନ ଦେଲେ ସେହି ମହିଳା ଯେ କିଛି ନା କିଛି କରିବା ପାଇଁକି ଭେଞ୍ଚର୍ ସିଏ ତା ଦେହରେ ମିଠାଇ ବନେଇଲେ ଘରେ ସକାଳ 6:00 ଉଠିକି ପୁରା କାମ କରୁଛନ୍ତି ମୁଁ ଗଲାବେଳକୁ ଲହୁଣୀ ବି ବାହାର କରୁଥିଲେ ଗୋଟେ ଦୋକାନ ପୁରା ସେ ଚଲାଉଛନ୍ତି ମୁଁ ଦେଖିକି ଖୁସି ହେଲି ଯେ UPIରେ ତାଙ୍କ ନାଁ ଆସୁଛି ହଜବେଣ୍ଡ କହିଲେ ଯେ ମୁଁ କିଛି ନୁହଁ ଇଏ ହିଁ ସବୁ କିଛି ତେଣୁ ମହିଳାଙ୍କୁ ନିଶ୍ଚିନ୍ତ ଗୋଟେ ଆପ୍ରିସିଏସନ୍ ନିଶ୍ଚିନ୍ତ ଦରକାର ଗୋଟେ ପ୍ରୋତ୍ସାହନ ପାଇଁକି ଆଉ ସେହି ପ୍ରୋତ୍ସାହନ ପାଇଁକି ଆମେ ବିଭିନ୍ନ ପ୍ରକାର ସେମିନାର କରୁଛୁ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେ ଏତେ ସମୟ ଧରି ଗୋଟିଏ ସୁନ୍ଦର ଆଲୋଚନାରେ ଆମେ ସମସ୍ତେ ସାମିଲ ଥିଲେ କଥା ଆଗକୁ ମଧ୍ୟ ନେବା ଅର୍ଗସ୍ ପ୍ରେଜେନ୍ସ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 3ର ଇଏ ସେସନ୍ 1କୁ ଏଇଠି ସାରିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ଯେଉଁ ଅତିଥିମାନେ ରହିଥିଲେ ଚନ୍ଦନା ମ୍ୟାଡ଼ାମ୍କୁ ଅନୁରୋଧ କରିବି ଗୋଟେ ସ୍ମଲ୍ ଟୋକେନ୍ ଅଫ୍ ଲଭ୍ ଗିଫ୍ଟ ଗୋଟିଏ ଉପହାର ଛୋଟିଆ ଉପହାର ଅର୍ଗସ୍ ପରିବାର ତରଫରୁ ସବୁ ଅତିଥିମାନଙ୍କୁ ଭେଟିଦେବେ ବହୁତ ବହୁତ ଧନ୍ୟବାଦ ଇଏ ଅର୍ଗସ୍ ପ୍ରେଜେନ୍ସ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 3ର ଇଏ ସେସନ୍ 1କୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ